ବର୍ତ୍ତମାନ ବିଜେପି ରାଜ୍ୟରେ ଯେଉଁ କଥା କହିକି ଆସିଥିଲା, ଲୋକଙ୍କ ଆସ୍ଥା ହରାଇଲାଣି। ସେଥିପାଇଁ ଆମେ ବାଧ୍ୟ ହେଲୁ, ଆମେ ଅନାସ୍ଥା ପ୍ରସ୍ତାବ ଗୃହରେ ଆଣିଛୁ। ବିଜେଡି ଆଉ ବିଜେପି, ଇଏ ଗଣତନ୍ତ୍ରକୁ ହତ୍ୟା କରାଯାଉଛି। ଆଙ୍କେ ମିଳିତ ହେଇକି ଅଛନ୍ତି। କଂଗ୍ରେସକୁ ଆମେ ଯେଉଁ ଅନାସ୍ଥା ପ୍ରସ୍ତାବ ଆଣିଛୁ, ତାକୁ ଆଲୋଚନା କରାଇ ନ ଦେବା, ଗଣତନ୍ତ୍ରକୁ ଦବାଇ ଦେବା, ଇଏ ଯେଉଁ ଷଡ଼ଯନ୍ତ୍ର ଚାଲିଛି। ମୁଁ ତ ବର୍ତ୍ତମାନ ଯେଉଁ ବିରୋଧୀ ଦଳ ନେତା ଅଛନ୍ତି, ସେ କେଉଁଠି ଅଛନ୍ତି? ବର୍ତ୍ତମାନ ବିଧାନସଭା ଚାଲିଛି, ସେ କାହିଁକି ଆସିପାରୁନାହାନ୍ତି? ବିଜେଡ଼ିକୁ କାହିଁକି ସେ ନିୟନ୍ତ୍ରଣ ରଖୁନାହାନ୍ତି? ଆମେ ଯେଉଁ ମୁଦ୍ଦା ଆଣିଛୁ, ଏ ରାଜ୍ୟର ସ୍ୱାର୍ଥ ପାଇଁ, ରାଜ୍ୟର ଲୋକମାନେ ଯେଉଁ ଆଶା ଭରସା ଦେଇକରି ଯେଉଁ ସରକାରକୁ ଆଣିଥିଲେ, ଆଜି 13 ମାସରୁ ଉର୍ଦ୍ଧ୍ୱ ହେଲାଣି, ଗ୍ରାମ ପଞ୍ଚାୟତ କାର୍ଯ୍ୟ ହେଉନାହିଁ। ଆଜି ମହିଳାମାନେ ନିର୍ଯାତନା ବାରମ୍ବାର ହେଉଛନ୍ତି। ଆଜି ଆଦିବାସୀ ଓ ଦଳିତ ବର୍ତ୍ତମାନ ନିର୍ଯାତନା ହେଉଛନ୍ତି। ଆଜି ଜଙ୍ଗଲ ନାଁରେ, ଆଜି ପାଣି, ଜଙ୍ଗଲ ଜମି ପାଣି ନାଁରେ ବର୍ତ୍ତମାନ ଆଦିବାସୀ ମାନେ ରାଜ୍ୟରେ ବେଦଖଲ ହେଉଛନ୍ତି, ହତ୍ୟା ହେଉଛନ୍ତି। ଆପଣମାନେ ସୁନ୍ଦରଗଡ଼ରେ ଦେଖୁଥିବେ, ଡୋଜର ଲଗେଇ ତାକୁ ହତ୍ୟା କରାଯାଉଛି। ଆଜି ଅନେକ ସମସ୍ୟା ରହିଛି। ଆଜି ଆପଣ ବେକାର ସଂଖ୍ୟା ବଢ଼ୁଛି, ଦାଦନ ଖଟିବା ପାଇଁ ଅନ୍ୟ ରାଜ୍ୟରେ ଯାଉଛନ୍ତି। ଇଏ ସରକାର ନିୟନ୍ତ୍ରଣ ରଖିପାରି ନାହିଁ। ଆମେ ଯେଉଁ ଓଡ଼ିଶାର ସ୍ୱାର୍ଥ ପାଇଁ ଆଜି ଓବିସି ମାନଙ୍କର ଯେଉଁ ଅବସ୍ଥାରେ ସେ ସରକାରକୁ ଘୋଷଣା କରିଥିଲେ ଯେ ତାଙ୍କୁ ସ୍ଥାନ ସଂରକ୍ଷଣ ଦେବାଯିବ, ଆଜି ଆପଣଙ୍କର ମେଡ଼ିକାଲ କଲେଜରେ 200ଟାରୁ ଅଧିକ ଯେଉଁ କଲେଜ ମାନଙ୍କରେ ବା ୟୁନିଭର୍ସିଟି ମାନଙ୍କରେ ନାମ ଲେଖା ହେଇପାରିଲା, ସ୍ଥାନ ସଂରକ୍ଷଣ ବ୍ୟବସ୍ଥା ହେଲା ନାହିଁ। ଅନେକ ଯେଉଁ ସମସ୍ୟା, ଆଜି ଚାଷୀ, ଆମେ ମୁଲତବୀ ପ୍ରସ୍ତାବ ଦିଆଯାଇଥିଲା ଯେ ଚାଷୀଙ୍କୁ ସାର ମିଳୁନାହିଁ, ଅଭାବ ବିକ୍ରି ହେଉଛି, ତା ବିଷୟରେ ମଧ୍ୟ ଆମେ ଆଲୋଚନା କରୁଥିଲୁ। ଆଜି ବିରୋଧୀ ଦଳ ନେତା ନାହାନ୍ତି, ଆଉ ଗୃହରେ ଆସୁନାହାନ୍ତି। ବର୍ତ୍ତମାନ ବିଜେଡି ଆଉ ବିଜେପି ମିଳିତ ଭାବରେ ଯେଉଁ କଂଗ୍ରେସର କଣ୍ଠରୋଧ କରିବା ପାଇଁ, କଂଗ୍ରେସର ଯେଉଁ ଅନାସ୍ଥା ପ୍ରସ୍ତାବ ଆଣିଛି, ତାକୁ ଆଲୋଚନା ନ କରାଇ ଦେବା ଗୋଟେ ଷଡ଼ଯନ୍ତ୍ର ଚାଲିଛି। ଆମେ ଏଟା ପାଇଁ ଆମେ ସ୍ପିକରକୁ ମଧ୍ୟ ନିବେଦନ କଲୁ। ସ୍ପିକର ମଧ୍ୟ ଗଣତନ୍ତ୍ରକୁ ରକ୍ଷା କରିବା ବାବଦ ଆମେ ଯେଉଁ ମୁଦ୍ଦା ଦେଇଛୁ, ଯେଉଁ ଅନାସ୍ଥା ପ୍ରସ୍ତାବ ଦେଇଛୁ, ଆମର ସଂଖ୍ୟା ଯେତେ ବି ଥାଉ, ଆମେ ଯେଉଁ ପ୍ରସ୍ତାବ ଆମେ ଯେଉଁ ଦେଇଛୁ, ତାକୁ ଆଲୋଚନା ନ କରି କାହାର ସଂଖ୍ୟା କେତେ, ସଂଖ୍ୟା ନୁହଁ, ଆମେ ରାଜ୍ୟର ଏ 4.5 କୋଟି ଲୋକଙ୍କର ସ୍ୱର ହେଇକରି କଂଗ୍ରେସ କାର୍ଯ୍ୟ କରୁଛି। ଆପଣମାନେ ସବୁ ଜାଣନ୍ତି, ଓଡ଼ିଶାବାସୀ ଏ ବିଜେଡି ବିଜେପିକୁ ପ୍ରତ୍ୟାଖ୍ୟାନ କରୁଛନ୍ତି। ଆଉ ଆପଣ ଜାଣିଛନ୍ତି, କଂଗ୍ରେସ ଲୋକଙ୍କ ପାଇଁ ଯେଉଁ କାର୍ଯ୍ୟ କରୁଛି। କିନ୍ତୁ ବର୍ତ୍ତମାନ ବିଧାନସଭାରେ ମଧ୍ୟ ଉଭୟ ଦଳ, ବିଜେଡି ଆଉ ବିଜେପି, ମିଳିତ ଭାବରେ କଂଗ୍ରେସକୁ ବର୍ତ୍ତମାନ ଆଲୋଚନା କରିବା ନ ଦେବା ପାଇଁ, କଂଗ୍ରେସର ପ୍ରସ୍ତାବ ଯେଉଁ ଆପଣଙ୍କର ଅନାସ୍ଥା ପ୍ରସ୍ତାବ ତାକୁ କରେଇ ନ ଦେବା ଗୋଟେ ଷଡ଼ଯନ୍ତ୍ର ଚଲାଇଛନ୍ତି। ଏ ଷଡ଼ଯନ୍ତ୍ର ଆପଣ ଜାଣୁଛନ୍ତି, ଆପଣ ସମସ୍ତେ ରାଜ୍ୟବାସୀ ଜାଣୁଛନ୍ତି। ଏମାନେ ତଳ ଦିନମାନଙ୍କର ତ ଏକ ଦଳ, ଏକ ଦଳ ହେଇକି ଥିଲେ। ଆଜି ମଧ୍ୟ ବିଧାନସଭାରେ ସେମାନେ ଏକ ଅଛନ୍ତି, ଇଏ ପ୍ରମାଣିତ ହେଇଗଲା। ଏ ରାଜ୍ୟ ପାଇଁ ନୁହଁ, ଇଏ ତାଙ୍କ ଦଳ ପାଇଁ। ଆଉ ଦଳ ତାଙ୍କର ସେ ଏଲ୍ଓପି ନେତା ଆସିନାହାନ୍ତି ସେ, କିନ୍ତୁ ସେ କୋଉଠି ଅଛନ୍ତି ଆମେ ଜାଣିପାରୁନୁ। ବିଧାନସଭା ଚାଲିଛି, ସେ ଏଠି ଉପସ୍ଥିତ ହେଇପାରୁନାହାନ୍ତି। ଆପଣ ଜାଣିବାକୁ ଚାହୁଁଛନ୍ତି ସେ କୋଉଠି ଅଛନ୍ତି, ଆସନ୍ତୁ। ନାଇଁ, ସେ ବର୍ତ୍ତମାନ ସୁସ୍ଥ ହେଇଛନ୍ତି, କୋଉଠି ଅଛନ୍ତି? ରାଜ୍ୟରେ ଏଇ ମୌସୁମୀ ଅଧିବେଶନ ଚାଲିଛି, ଯେହେତୁ ସେ ଏଲ୍ଓପି ଅଛନ୍ତି, କାହିଁ ଆସୁନାହାନ୍ତି? ଆଜ୍ଞା, ବିଜେଡି କହୁଛି ଯେ ଆପଣ ତାଙ୍କ ସହିତ 14 ଜଣ ବିଧାୟକ ଅଛନ୍ତି, ତାଙ୍କ ସହିତ ଆଲୋଚନା ନ କରି କେମିତି ନେଇ ଆସିଲେ? ଆପଣମାନେ ସମସ୍ତେ ଜାଣନ୍ତି, ସବୁ ସମୟରେ ଯେତେବେଳେ ଆମେ ଅନାସ୍ଥା ପ୍ରସ୍ତାବ ଦେଲୁ, ତା ପୂର୍ବରୁ ମଧ୍ୟ ଆମ ପିସିସି ସଭାପତି ସେମାନଙ୍କୁ 2 ମାସ ଆଗରୁ ନିବେଦନ ବି କରିଥିଲେ ଗଣମାଧ୍ୟମରେ। ଆମେ ମଧ୍ୟ ତାଙ୍କୁ ମଧ୍ୟ ଆମେ ଯାଇଥିଲୁ ତାଙ୍କର ପ୍ରକୋଷ୍ଠରେ ମଧ୍ୟ ଭେଟିବା ପାଇଁ। କିନ୍ତୁ ଏଲ୍ଓପି ତ ନାହାନ୍ତି, ତାଙ୍କର ଯେଉଁମାନେ ଥିଲେ ସେମାନେ କହିବୁ ଗଲେ, କିନ୍ତୁ କଲେ ନାହିଁ। ଆମକୁ ସମର୍ଥନ ଦେବେ କି ନ ଦେବେ ନାହିଁ, କିନ୍ତୁ ଆଲୋଚନାକୁ କାହିଁକି ଆସୁନାହାନ୍ତି? ସାର କଥା କହୁଥିଲେ, ଆମେ ସାର ପାଇଁ ମୁଲତବୀ ଦେଇଥିଲୁ, କାହିଁକି ସେମାନେ ସେ ମୁଲତବୀ, ସାର ମୁଲତବୀ ଆସିଲେ ନାହିଁ?